ଯେଉଁମାନଙ୍କ ଛାତରେ କି ମୌସୁମୀ ଗଛ ବା ଲେମ୍ବୁ ଗଛ ଅଛି ସେମାନେ ଏହି ସମୟରେ ଗଛ ମୂଳରେ ପାଣି ଦେବା କମ୍ କରିଦିଅନ୍ତୁ। ଏମିତି ମାଟି ଶୁଖିଲା ଶୁଖିଲା ହେଇଯିବ ଉପରେ, ତାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେବେ। 3 ଦିନ 4 ଦିନ ଅନ୍ତରରେ ଥରେ ଲେଖା ପାଣି ଦେବା ପାଇଁ ହେବ। ମାଟିର ଆର୍ଦ୍ରତା ଦେଖିକି ଆପଣଙ୍କୁ ପାଣି ଦେବା ପାଇଁ ହେବ। ପାଣି ଅଧିକ ଦେଲେ ଗଛରେ ଫୁଲ ଆସିବନି କିମ୍ବା ଫଳ ଧରିବନି, ନୂଆ ପତ୍ର କଅଁଳିଯିବ। ତେଣୁ କରିକି ପାଣି ଅଳ୍ପ ମାତ୍ରାରେ ଦେଲେ ଗଛରେ ଖୁବ୍ ସୁନ୍ଦର ଫୁଲ ଆସିବ। ଏବେ ଏହିସବୁ ଗଛରୁ ଧୀରେ ଧୀରେ ପତ୍ର ଝଡ଼ିବ, ତାପରେ ଏଇଥିରେ ଫୁଲ ଆସିବ। ଏବେ ଦେଖନ୍ତୁ ଗଛରୁ ପତ୍ର ପ୍ରାୟତଃ ଝଡ଼ି ଆସିଲାଣି, ଏଇଥିରେ ଫୁଲ ବି ଆସିଗଲାଣି। କିଛି ଦିନ ପୂର୍ବରୁ ଯେଉଁ ଫଳ ଗୁଡ଼ିକ ଧରିଥିଲା ଆପଣମାନେ ଦେଖନ୍ତୁ କେତେ ପରିମାଣରେ ଫଳ ଧରିଥିଲା। ଛୋଟିଆ ଗଛରେ ପାଖାପାଖି 17ରୁ 18ଟା ଏଇଥିରେ ଲେମ୍ବୁ ଧରିଥିଲା। ଏ ବର୍ଷ କିନ୍ତୁ ଏଇଥିରେ ଅଧିକ ମାତ୍ରାରେ ଲେମ୍ବୁ ଧରିବ ବୋଲିକି ମୋର ଆଶା। ପାଖାପାଖି 40ରୁ 50ଟା ଲେମ୍ବୁ ଧରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଧୀରେ ଧୀରେ ଶୀତ ପଡ଼ିବ, ଗଛ ଡର୍ମେନ୍ସି ପିରିୟଡ଼ରେ ଯିବ, ତାପରେ ଏମିତି ଆପଣ ଦେଖିବେ ଗଛରୁ ପତ୍ର ଝଡ଼ିକି ଫୁଲ ଆସିବ।